তুমি এটা କଣ କରୁଛ? ଏଟା କୁନ୍ଦିରି ନାଡ଼ୁକା ଆଳୁଟି ଭଜା ହେଉଛି ଆଳୁ ରଖିଛି ଆଉ ଏଠି ଛତୁ ରଖିଛି ତାକୁ ସୋରିଷ ବାଟା ଆଉ ଆମ୍ବୁଲ ଦେଇକି କରିବି। ଖଟା କରିବ? ହଁ ଖଟା। ଆମ୍ବୁଲ ଟିକେ କମ୍। ଭେଣ୍ଡିକାକୁ ସିଝିକି ରଖିଦେଲି ତାକୁ ଲଙ୍କା ପିଆଜ ଦେଇକି ଚଉଟା ହେବ ପରେ ଭାତ ଖିଆ ବେଳକୁ କଣ କରିବ? ଏମିତି ପତ୍ର ମେଲେଇଛ, ପିଆଜ କାଟିଛ, ବିଲାତି କାଟିଛ। ପୋଡ଼ିକି ରଖିଦେଇଛି ଛତୁ ପତ୍ର ପୋଡ଼ା ହେବ। ପତ୍ର ପୋଡ଼ା କରିବ? କଣ କଣ ଦେଉଛ ପତ୍ର ପୋଡ଼ା? ଚିରାଇନି ବିଲାତି ପିଆଜ ଆଉ କଞ୍ଚା ଲଙ୍କା ଆଉ ଏଠି ସୋରିଷ ବାଟିକି ରଖିଛି ଦେମି। ଆଉ କଣ ଦେବ? ଆଉ ଲୁଣ ତେଲ ହଳଦୀ ଆଉ ଯାଇକି ପତ୍ର ମୁଡ଼ିକି ଇଏର କଢ଼ାର ବସିଦେବି ଆଉ। ସୁମି ଯେମିତି କହିଥିଲା ସବୁ ରେଡ଼ି କରିସାରିଲାଣି, ଭାତ ବାଢ଼ି ସାରିଲାଣି, ଏ ଭେଣ୍ଡି ବି ଚଉଟି ସାରିଲାଣି, ଏଠି ଛତୁ ଖଟା କରିଛି, ଛତୁ ପୋଡ଼ା ବି କରିଛି। ଛୁଆ ବି ସ୍କୁଲରୁ ଆସିଗଲାଣି, ବସିଗଲାଣି। ବାପା ଛତୁ ପୋଡ଼ାଟା ଖାଇକି କହିଲ ଟେଷ୍ଟି ହେଇଛି? ରାଗ ହେଇନାହିଁ? ନା। ଥ୍ୟାଙ୍କ ୟୁ।